ओम शांति। आपण मानक आम अध्याय को बहुत बहुत स्वागत। दर्शक बंधु, आज दुनिया तम प्रधानता दिगक बढ़ी चलला। मनुष्य मानक नकारात्मक चिंताधारा दिन कु दिन बढ़िवे चली। जेपरी आम दुई वर्ष धरी कोरोना महामारी द्वारा गति कर चलीछे, किसी भी जिनस अचानक होर मन पड़े। मुझे पिलाबेले स्कूल जाऊली साइकिल रे, आमे 3 किलोमीटर स्कूल जाऊलु, तो आमको एत थका फिल हो नाला। कितु आज गाड़ी रे जदि आम 1 किलोमीटर डिस्टेंस रे भी जाऊ, पी से मुहरे मास्क भी पिंधिकी, फिर भी आमको थका लगुच। तो प्रकृतिर ये परिवर्तन, आज को 20 वर्ष तले प्रकृतिर परिवर्तन एवं एबे जो प्रकृतिर परिवर्तन होइछि सेटा आकाश पाताल तफात। तेणु मनरे प्रश्न उठे काहेकि प्रकृतिर परिवर्तन दिनक दिन एमती काहेकि हो चलिछि। तेणु ए सब विषय आलोचना करिबा पई आज आम गहन रे उपस्थित अछन्ति ब्रह्मा कुमार सरोज भाई। आसंतु तांको सहित आलोचना करिबा। भाई ओम शांति। ओम शांति। आपणको आमर ए अध्याय को बहुत बहुत स्वागत। थैंक यू भाई। प्रकृति जहाँ कि पांच तत्व रे गढ़ा, आमर शरीर भी पांच तत्व रे गढ़ा, किंतु आमे जदि देखिबा प्रकृति दिन कु दिन पूरा खराब हो चली। मैंने से आमको साथ दबा परिवर्ते साथ दौनी, जमती कि आम बर्षा दिने गरम फील करुचे, थंडा दिने भी आमको गरम फील हो, थंडा दिने भी अचानक बर्षा भी हो। कहीं प्रकृति तार ये रूप पर चली। बड़ा सुंदर प्रश्न आपण करवास्तव में देखत। जो कथा पूर्वर कही कि आपणकर पिलाबेलर कथा, स्कूल करियर कथा, से जिते आम पछक जावा प्रकृतिर से सत प्रधानता को आम फिल करे, किंतु जिते आगु आगु बढ़ुचे प्रकृतिर तम प्रधान तम प्रधानता जो तार प्रकृति बर्तमान तार रिभेज नौ तार मुख्य कारण हूँ आम। यही कि देखु आम गोटे कदमी गच लगे तादर के आंब पड़ोनी, से गोटे प्रभर अच्छी जैसे बीज बोएंगे ऐसे फल निकलेगा। जो भली पोतवा से भली काटिबा, जो भली बुणीबा से भली काटिबा, तेणु जो भली कर्म करिबा से भली फल पाइबा। तेणु वर्तमान देखु प्रकृति तम प्रधान हबार कारण वर्तमान समाज में देखु जो भली प्रकार अन्याचार पापाचार भ्रष्टाचार चरम सीमार उपनीत हो। देखु आम ये गोटे स्पिरिचुआल टॉक करुचे, आर गोटे वाइब्रेशन क्रिएट होटा कि प्रकृति को जाऊँ, प्रकृति को रिसीव करुचे, प्रकृति आधार भी शांति पाँच। तेणु जदि आम एठारे गोटे किसी गोटे भ्रष्टाचार कर्म करवा, किसी गोटे अश्लील कथा आलोचना करवा कि अश्लील चिंतन करवा, आपको मध्य प्रकृति क्याच करुचे। ताधेरे से कौन से शांति अनुभव कर पारुनी, से कष्ट अनुभव करुचे। तेणु तहार कारण सब हूँ आमर मानव समाज। वर्तमान देखु जो स्कूल स्कूल कथा आप आलोचना कर स्कूल आम भी पढ़ु आपण बयस मोर अधिका मुझे स्कूल पढ़ुली से शिक्षक आ छात्र मध्य गोटे एभली प्रकार संपर्क थिला, केते भक्तिभाव थिला, गुरु छात्र प्रति केते सम्मान थिला। आम शिक्षक मानक देखिले भय करूँ, जदि आम सारे जाऊँगी आम सैकल जाए ओह्ल पड़ू पाद धूली दे मुंड मारूँ। ये थिला गुरु शिष्यर छात्र शिक्षक भितर संपर्क, तेणु से भक्तिभाव थिला, तेणु से भली प्रकार थिला। वर्तमान देखते स्कूल गोटे पिला जदि गोटे छात्र जदि गोटे खराब बाट को गति करुच्छी शिक्षक अधिकार नहीं ब्रेक करवा कि भय देखा, से लिखाईगला दंडमुक्त अंचल। जदि कोई शिक्षक किसी पिला प्रति आक्शन ने प्रति कठोर दंड विधान कर, तेणु ये सब विधि व्यवस्था मध्य किसी तार कारण चेंज हो जाए। तेणु ये सब जो जिनस
ଯେଉଁ ଦେଖନ୍ତୁ ଅନ୍ୟାଚାର, ଗୋଟିଏ ଜଣେ କର୍ମଚାରୀ ସେ ଚାକିରି କରିଛି, ସରକାର ତାକୁ ଦରମା ଦେଉଛନ୍ତି, ଫିର୍ ବି ଆପଣ ଯଦି ଗୋଟେ ସରକାରୀ କାର୍ଯ୍ୟ ପାଇଁ ଦପ୍ତରକୁ ଯାଉଛନ୍ତି, 10 ଥର ଦୌଡ଼ିଲା ପରେ ଆପଣଙ୍କର କାର୍ଯ୍ୟ ହେଉନି। ମୋ ଅନୁଭୂତିରେ କହୁଛି, ମୁଁ ଥରେ ଗୋଟେ ସରକାରୀ କାର୍ଯ୍ୟ ପାଇଁ ଯାଇଥିଲି, ମୁଁ 10 ଥର ଦୌଡ଼ିଲା ପରେ କିନ୍ତୁ ସେ ମୋତେ ବିଭିନ୍ନ ପ୍ରକାର ଆଳ ଦେଖେଇଲେ, ନା ଏଇଟାରେ ଆପଣଙ୍କର ଅସୁବିଧା ଅଛି, ଏଇଟା ହେଇଛି, ଏଇଟା ହେଇନି, ସେଇଟା ହେଇନି। ମୁଁ କହିଲି ତାର କାରଣ, 10 ଥର ଦୌଡ଼ିଲା ପରେ ତାଙ୍କର ଜଣେ ପିଅନ କର୍ମଚାରୀ ଜଣେ ସେ ମୋତେ କହିଲେ, ଭାଇ ମୁଁ ଦେଖୁଛି ଆପଣ 10 ଦିନ ହେଲା ଦୌଡ଼ୁଛନ୍ତି, କ'ଣ ଆପଣଙ୍କର? ମୁଁ କହିଲି ଏଇ କାର୍ଯ୍ୟଟି ମୋର ଅଛି। ନା ଆପଣ କାହିଁ 10 ଥର, ଗୋଟିଏ ଦିନରେ ତ କାମ ହେଇଯିବ। ମୁଁ କହିଲି ତା କାରଣ କ'ଣ? ନା ଆପଣ କିଛି ହାତ ଗୁଞ୍ଜା ଦିଅନ୍ତୁ, ହେଇଯିବ। ମୁଁ କହିଲି ଭାଇ ହାତ ଗୁଞ୍ଜା ଦେବାର ତ ଆମକୁ ଭଗବାନ ଶିଖେଇନି, ଆମେ ବି କେଉଁଠୁ କଳା ପଇସା ରୋଜଗାର କରୁନୁ, ତେଣୁ ସେ କାମ ନ ହେଉ ମୁଁ ଦେଇପାରିବିନି। ନା ଆପଣଙ୍କର କାମ ହେବନି। ମୁଁ କହିଲି ନହେଲେ ମଧ୍ୟ ମୁଁ ଦେଇପାରିବିନି। ଏସବୁ ହେଉଛି ବିଧି ବ୍ୟବସ୍ଥା। ତେଣୁ ଏସବୁ ଯେଉଁ ବିଧି ବ୍ୟବସ୍ଥା ଆମେ ଚେଞ୍ଜ କରିଦେଇଛେ, ଆମେ ଯେଉଁ କର୍ମ କରୁଛେ, ତାପରେ ଅନ୍ୟାଚାର, ଭ୍ରଷ୍ଟାଚାର, ପାପାଚାର। ଦେଖନ୍ତୁ, ଗୋଟିଏ 80 ବର୍ଷର ଶିକ୍ଷକ ସେ ଗୋଟିଏ 5 ବର୍ଷର ଛାତ୍ରୀକୁ ମାନେ ଅସଦାଚରଣ କରୁଛି। ଏସବୁ ଯେଉଁ ଭ୍ରଷ୍ଟାଚାର, ପାପାଚାର ଯେଉଁ କର୍ମ, ଆକୁ ମଧ୍ୟ ପ୍ରକୃତି ରିସିଭ୍ କରୁଛି। ସେଥିପାଇଁ ପ୍ରକୃତି ସମ୍ପୂର୍ଣ୍ଣ ବର୍ତ୍ତମାନ ତମ ପ୍ରଧାନ ହୋଇଯାଇଛି। ପ୍ରକୃତି ବର୍ତ୍ତମାନ ସେଇ ମାନବ ସମାଜ ଉପରେ ତା'ର ରିଭେଞ୍ଜ ନେଉଛି। ତେଣୁ ତା'ର କାରଣ ହେଉଛି ମାନବ ସମାଜ। ତେଣୁ ଯେଉଁଭଳି ପ୍ରକାର ଆମେ କର୍ମ କରୁଛେ ସେଭଳି ପ୍ରକାର ଫଳ ପାଉଛି, ଏଥିପାଇଁ କେହି ଦାୟୀ ନୁହେଁ। ଆହୁରି ଆଗକୁ ଆଗକୁ ଦେଖିବାକୁ ଗଲେ, ପ୍ରକୃତି ସମ୍ପୂର୍ଣ୍ଣ ଭାବରେ, ଇଏ ତ ଥିଲା ଯେଉଁ କରୋନା କଥା ଆପଣ ଆଲୋଚନା କରିଛନ୍ତି, ସେ କରୋନା ଏଇଟା ତ ଆମର ବିଜ୍ଞାନ କହୁଛି, ଏ ଯେଉଁ ଭାଇରସ ଆକୁ ସୃଷ୍ଟି ହେଲା ଚାଇନାରେ, ସେ ଉହାନ ସହରରେ ସେଇଟା ଉତ୍ପତ୍ତି ହେଲା, ତାହା କ୍ରମେ କ୍ରମେ ସାରା ବିଶ୍ୱକୁ ବ୍ୟାପିଗଲା। କିନ୍ତୁ ଆମେ ଆଧ୍ୟାତ୍ମିକ ସତ୍ତା ଯେଉଁଟା ପ୍ରମାଣ କରୁଛି କି ମହାପୁରୁଷମାନେ 500 ବର୍ଷ ପୂର୍ବେ ଏ ଉକ୍ତି ଲେଖିଯାଇଛନ୍ତି କି ଏଭଳି ଏକ ମହାମାରୀ ଆସିବ, ଡାକ୍ତର ସେ ରୋଗକୁ ଚିହ୍ନିପାରିବେନି, ଆଉ କୌଣସି ଔଷଧ ବି କାମ କରିବେନି, ଏଭଳି ପ୍ରକାର ମୃତ୍ୟୁ ହେବ, ବାପ ଥିବ ବାପା ଆଗରେ, ପୁଅ ଚାଲିଯିବ, ସ୍ୱାମୀ ଥିବ ସ୍ୱାମୀ ଆଗରେ ସ୍ତ୍ରୀ ଚାଲିଯିବ, କି ସ୍ତ୍ରୀ ଆଗରେ ସ୍ୱାମୀ ଚାଲିଯିବ, ଏଇଭଳି ପ୍ରକାର ମାଳିକା ଯେଉଁଗୁଡ଼ା ଆମର ଅଛି ପୁରାଣ, ତା ଦେହରେ ମହାପୁରୁଷମାନେ 500 ବର୍ଷ ପୂର୍ବେ ବର୍ଣ୍ଣନା କରିଯାଇଛନ୍ତି। ଏଇଭଳି ପ୍ରକାର ପ୍ରକୃତି ତମ ପ୍ରଧାନ ହେବ, କେହି କାହାକୁ ମାନିବେନି, ଗୁରୁ ଶିଷ୍ୟର ସମ୍ପର୍କ ରହିବନି, ଆଉ ବାପା ମାଆଙ୍କ ସହିତ ସନ୍ତାନ ସନ୍ତତିମାନଙ୍କର ଏଭଳି ପ୍ରକାର କେହି କାହା କଥା ମାନିବେନି। ମାନେ ଯେଉଁଟାକି ଗୀତାରେ ଅଛି, ବ୍ରାହ୍ମଣ କଲେ ଶୂଦ୍ର କାର୍ଯ୍ୟ, କ୍ଷତ୍ରିୟ ନ ପାଳିଲେ ରାଜ୍ୟ, ବୈଶ୍ୟ ଯେ ଭିକ୍ଷାବୃତ୍ତି କରେ ବିଡ଼ମ୍ବନାଏ ସମାଜରେ। ତେଣୁ ଗୀତା ମଧ୍ୟ ପ୍ରମାଣ କରିଛି। ତେଣୁ ଆଜି ସମାଜର ବିଡ଼ମ୍ବନା ଦେଖାଯାଇଛି, କିଏ କା କର୍ମ ସୁଚାରୁ ରୂପେ ତୁଲାଉନାହାନ୍ତି, ପୁରା କଳୁଷିତ ହୋଇଯାଇଛି। ବ୍ରାହ୍ମଣ ଶୂଦ୍ର କାର୍ଯ୍ୟ କରୁଛି, କ୍ଷତ୍ରିୟ ଚଣ୍ଡାଳ, ବ୍ରାହ୍ମଣ ଚଣ୍ଡାଳ କାମ କରୁଛି। ତେଣୁ କିଏ କା କର୍ମରେ ଲିପ୍ତ ନାହାନ୍ତି, ସବୁ ଭ୍ରଷ୍ଟାଚାରୀ କର୍ମରେ ବର୍ତ୍ତମାନ ଲିପ୍ତ। ସେଥିପାଇଁ ପ୍ରକୃତି ସେସବୁ ଗୁଡ଼ାକୁ ମଧ୍ୟ ରିସିଭ୍ କରୁଛି। ତେଣୁ ପ୍ରକୃତି ବର୍ତ୍ତମାନ ତା'ର ରିଭେଞ୍ଜ ନେଉଛି। ଇଏ ସାମାନ୍ୟ ଯେଉଁ କରୋନା ମହାମାରୀ ଥିଲା, ଯାହା ଏଇ ଏ କିଛି ବର୍ତ୍ତମାନ ଚାଲିଛି, ଯେଉଁ ଆପଣମାନଙ୍କର ଦେଖୁଛନ୍ତି ଆମର ଯେଉଁ ତିରୁପତିରେ ଯେଉଁ ବନ୍ୟା ହୋଇଛି, ଶହ ଶହ ଲୋକ ନିଖୋଜ ହୋଇଯାଇଛନ୍ତି, ତାଙ୍କର ପତ୍ତା ମିଳୁନି, ମାନେ ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ହୋଇଚାଲିଛି। ତେଣୁ ଇଏ ଆମେ ଆଧ୍ୟାତ୍ମିକ ବାଦ କହୁଛି କି ମହାପୁରୁଷ ମାନେ କହିଛନ୍ତି, ଇଏ ବର୍ତ୍ତମାନ ତା ଟ୍ରେଲର, ଇଏ ତାର ଟ୍ରେଲର ଦେଖାଉଛି, କିନ୍ତୁ ତାର ସମ୍ପୂର୍ଣ୍ଣ ଶୋଟା ସେ ଯେତେବେଳେ ପ୍ରେଜେଣ୍ଟ କରିବ, ସେତେବେଳେ ଆମେମାନେ ଆମେ କେଉଁଠି ଥିବା, ତେଣୁ ତା ପାଇଁ ମଧ୍ୟ ସବୁ ଅଛି। ତେଣୁ ଯାହା ଯେଉଁ କ୍ୱେଶ୍ଚିନ୍ଟି ଆପଣ କଲେ କି ଯେଉଁଭଳି ପ୍ରକାର ଆଜି ପ୍ରକୃତି ତମ ପ୍ରଧାନ ହୋଇଛି, ତାହାର କାରଣ ହେଉଛି ମାନବ ସମାଜ। ତେଣୁ ଆଉ ଗୋଟେ କଥା ଆମେ ଦେଖିବା, ସବୁ ଆଦିର ଗୋଟେ ଅନ୍ତ ଅଛି। ଗୋଟେ କଳସରେ ଆପଣ ପାଣି ପୁରାଉଛନ୍ତି, କିଛି କିଛି ଯଦି ପାଣି ପୁରାଇବେ ତାକୁ କିଛି ସମୟ ଲାଗିବ। ଯଦି ଯେତେ କ୍ଷିପ୍ର ଗତିରେ ପାଣି ଆପଣ ତା ଦେହରେ ଢାଳିବେ, ସେ ଭରିବାକୁ ଖୁବ୍ କମ୍ ସମୟ ଲାଗିବ। ତେଣୁ ବର୍ତ୍ତମାନ ଯେଉଁ ଅନ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ତୀବ୍ର ଗତିରେ ବର୍ତ୍ତମାନ ଚାଲିଛି, ତେଣୁ ପାପର ଘୋଡ଼ା ସମ୍ପୂର୍ଣ୍ଣ ଭାବରେ ପୁରିବାକୁ ବସିଲାଣି। ତେଣୁ ପୁରିଲେ କ'ଣ ହେବ? ଓଭରଫ୍ଲୋ କରିବ ନିଶ୍ଚିତ ଭାବରେ।
ତେଣୁ ସେ ତାର କାର୍ଯ୍ୟ ଆରମ୍ଭ କରିବ ପ୍ରକୃତି। ଏ ଖୁବ୍ କମ୍ ସମୟ ଭିତରେ ଏ ତା ଟ୍ରେଲର ଚାଲିଥିଲା। ତେଣୁ ସବୁର କାରଣ ହେଉଛି ମାନବ ସମାଜ। ଯେଉଁଭଳି ଆମେ କର୍ମ କରୁଛେ ସେଭଳି ଫଳ ପାଇବା। ଏଭ୍ରି ଆକ୍ସନ୍ ଆଜ୍ ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ରିଆକ୍ସନ୍, ଯେଉଁଟାକି ନ୍ୟୁଟନ୍ଙ୍କ ଥାର୍ଡ ଲ। ପ୍ରତ୍ୟେକ କ୍ରିୟାରେ ବିପରୀତ ପ୍ରତିକ୍ରିୟା ଅଛି। ତେଣୁ ଏସବୁ କାରଣ ହେଉଛି ମାନବ ସମାଜ, ଆଉ କେହି ନୁହେଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଆମେ ତାର ଦାୟୀ। ଆମେ ଚାହିଁଲେ ତାର ପରିବର୍ତ୍ତନ କରିପାରିବା। ତେଣୁ ମଣିଷ ଆଜି ରକ୍ଷକ ଭକ୍ଷକ ହୋଇଯାଇଛି। ତେଣୁ ତାର ସବୁ କାରଣ ହେଉଛି ମାନବ ସମାଜ, ଆମେ ସେଥିପାଇଁ କେହି ଦାୟୀ ନୁହେଁ। ଆପଣ କହିଲେ କି ପ୍ରକୃତି ଆଗକୁ ଆଗକୁ ବହୁତ ତାର ବିକରାଳ ରୂପ, ଭୟଙ୍କର ରୂପ ଦେଖେଇବ। ତ ଏଇ କଥା ଆପଣ ମାନେ ନିଜେ ଆପଣଙ୍କ ମନରୁ ପ୍ରକାଶ କରୁଛନ୍ତି ନା କିଛି ଆଧ୍ୟାତ୍ମିକ ସଂସ୍ଥାରେ ଆପଣଙ୍କୁ ଶିଖା ହେଇଛି? କିପରି ମାନେ ଏମିତି କେମିତି ଆପଣ ଭବିଷ୍ୟତ କଥା କହିପାରୁଛନ୍ତି କି? କାହିଁକି ନା ଆମର ସବୁ ବିଶେଷଜ୍ଞମାନେ ବି ଚେଷ୍ଟାରେ ଚାଲିଛନ୍ତି କି କେମିତି ସବୁ ସ୍ଥିତିକୁ ନର୍ମାଲ କରିବା ପାଇଁ, କିନ୍ତୁ ଆପଣ କହୁଛନ୍ତି ଆଗକୁ ବହୁତ କିଛି ଭୟାନକ ସିଚୁଏସନ୍ ଆସିବ। ତ ଏଇ କଥା ଆପଣ କେମିତି ଜାଣିଲେ କି ଆଗକୁ ଆଗକୁ ଆହୁରି ଆସିବ? ଦେଖନ୍ତୁ, ମୁଁ କହୁଛି ଏଇଟା ମୋ ଅନୁଭୂତିର କଥା, ଯେଉଁଟାକି ଆପଣ କିଛି କହିଲି। ତେଣୁ ଆଗକୁ ହେବ ଏଇଟା ଗୋଟେ କଥା ଆମେ ମଧ୍ୟ ପଢ଼ୁଛୁ ଯେଉଁ ସ୍ପିରିଚୁଆଲ ଅର୍ଗାନାଇଜେସନରେ, ସେଥିରେ ଗୋଟେ ଭର୍ସନ ଆସୁଛି ରାଜସତ୍ତା, ବିଜ୍ଞାନ ସତ୍ତା ଆଉ ଧର୍ମସତ୍ତା, ଏ ତିନୋଟି ସତ୍ତା ରହିଛି। ଯେତେବେଳେ ଗୋଟିଏ ପଏଣ୍ଟରେ ସେମାନେ ଷ୍ଟିକ୍ କରିବେ ବା ଗୋଟିଏ ମତରେ ଉପନୀତ ହେବେ, ସେତେବେଳେ ଏ ଦୁନିଆର ବିନାଶ ହେବ ନିଶ୍ଚିତ ଭାବରେ। ମୁଁ ଦୃଢ଼ କଣ୍ଠରେ କହିବି, ମୋର ଦୃଢ଼ ବିଶ୍ୱାସ କି କଳି, ଏ ଯେଉଁ ସମ୍ପୂର୍ଣ୍ଣ କଳିଯୁଗ ଚାଲିଛି ତମ ପ୍ରଧାନ ଦୁନିଆ, ଆର ଗୋଟେ ଅନ୍ତ ଅଛି ନିଶ୍ଚିତ ଭାବରେ। ଏହାର ଗୋଟେ ବିନାଶ ହେବ, ଏହାର ଗୋଟେ ଏଣ୍ଡିଂ ଅଛି, ପୁଣି ବିଗିନିଂ ହେବ। ବିଗିନିଂ କେଉଁଟା ହେବ ନା, ଗୋଟେ ସତ୍ୟ ଯୁଗ, ଗୋଟେ ସୁନ୍ଦର ଗୋଲ୍ଡେନ୍ ଏଜ୍ ଆସୁଛି, ସୁନ୍ଦର ଦୁନିଆ, ଯାହାକୁ ସତ୍ୟ ଯୁଗ ବୋଲି ଆମେ କହୁଛେ। ତେଣୁ ଅତିଟା ନହେଲେ ଇତି ହେବନି। ତେଣୁ ଆପଣ ଯେଉଁ କହିଛନ୍ତି, ଏଇଟା ଆପଣ କେମିତି କହୁଛନ୍ତି, ମୁଁ କହୁନି। ବର୍ତ୍ତମାନ ଦେଖନ୍ତୁ, ରାଜସତ୍ତା, ବିଜ୍ଞାନ ସତ୍ତା ଏବଂ ଧର୍ମସତ୍ତା ଗୋଟିଏ ମତରେ ଉପନୀତ ହୋଇଛନ୍ତି। ଦେଖନ୍ତୁ, ଉଭାନ ଆମର ବିଜ୍ଞାନ କହିଲା ଉଭାନ ସହରରେ ଗୋଟେ ଭାଇରସ୍ ସୃଷ୍ଟି କରାଗଲା, ତାକୁ ଏଇ ଲୋକଙ୍କ ମାଧ୍ୟମରେ ବା ଏଇ ଜଳବାୟୁ ମାଧ୍ୟମରେ ତାକୁ ସ୍ପ୍ରେଡ୍ କରାଗଲା। ତା ପୂର୍ବରୁ ଆମର ଯେଉଁ ଆଧ୍ୟାତ୍ମିକ ସତ୍ତା, ଯେଉଁ ମହାପୁରୁଷମାନେ, ସେମାନେ କହିଯାଇଛନ୍ତି। ଆପଣ ମାଳିକା ଅଧ୍ୟୟନ କରନ୍ତୁ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକା, ମୋ ଘର ନିକଟରେ ଛତିଆ ବଟ ପାଖରେ ବଡ଼ଚଣା। ତେଣୁ ପିଲାବେଳୁ ଆମେ ଶୁଣିଛୁ ସେ ମାଳିକା ମହାବାକ୍ୟ, ଆମେ ପଞ୍ଚକୋଶୀ ଭିତରେ ଅଛୁ। ତେଣୁ ସେ ପ୍ରମାଣ କରିଛନ୍ତି ପଞ୍ଚକୋଶୀ ଭିତରେ ଯିଏ ଅଛନ୍ତି ସାଧୁ, ତେଣୁ ତାଙ୍କ ଭିତରେ ବି ବଛାବଛି ହେବ। ତେଣୁ ସେ ଅନ୍ତିମ ସମୟକୁ ସାମ୍ନା କରିବା ପାଇଁ ଆମକୁ ମଧ୍ୟ ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଆମକୁ କିଛି ଶିକ୍ଷା ମିଳୁଛି, ସେ ଅନ୍ତିମ ପେପର ଯେଉଁ ଆସିବ, ଅନ୍ତିମ ସିନ୍, ତାକୁ ସାମ୍ନା କରିବା ପାଇଁ। ତେଣୁ ଯେଉଁ କଥା କହିଲେ କି ଆପଣ କେମିତି ଜାଣିଲେ, ତେଣୁ ଆମେ ଯାହା ଆମକୁ ଶିକ୍ଷା ଦିଆହେଇଛି ଆମେ ପ୍ରାକ୍ଟିକାଲ ସେ ଶିକ୍ଷାକୁ ଆଚରଣରେ ନେଉଛୁ, ପୁରା ପ୍ରାକ୍ଟିକାଲ କରୁଛୁ, ଆମେ ତା ରେଜଲ୍ଟ ବି ପାଉଛୁ, ଆମେ ଜାଣୁଛୁ ଏଇଟା ହେଉଛି ୟୁନିଭର୍ସାଲ୍ ଟ୍ରୁଥ୍। ତେଣୁ ଏ ଏ କ୍ଷେତ୍ରରେ ଯାହା ଆମେ ମୁଁ ପିଲାବେଳେ ଶୁଣିଥିଲି, ଏମିତି ଗୋଟେ ଭବିଷ୍ୟତରେ ହେବ, ଏମିତି ହେବ, ଯେତେବେଳେ ଅନ୍ତ ସମୟ ସେତେବେଳେ ହେବ ଯେତେବେଳେ କନ୍ୟାମାନେ ନିଜର ବରପାତ୍ର ନିଜେ ନିଜେ ଖୋଜିବେ, ଗାଈ ବିଷ୍ଟା ଖାଇବ, ଅନାଜ ପୁଡ଼ିଆରେ ବିକ୍ରି ହେବ। ତେଣୁ ଏସବୁ ପିଲାବେଳୁ ଆମେ ଶୁଣିଥିଲୁ, ଆମେ ଦେଖିଲୁ ପ୍ରାକ୍ଟିକାଲ ସମାଜରେ ତାହା ପରିଲକ୍ଷିତ ହେଲାଣି, ଦୃଶ୍ୟମାନ ହେଲାଣି ଏବଂ ଅଧିକ ମାତ୍ରାରେ ବଢ଼ି ବଢ଼ି ଚାଲିଲାଣି। ତେଣୁ ସେଥିରୁ ସେସବୁ ମାଳିକା ଉକ୍ତି ବା ଆଧ୍ୟାତ୍ମିକ ମତ ଆମେ ମଧ୍ୟ ଯେଉଁଟାକି ଆମେ ପଢ଼ୁଛୁ, ଯେଉଁ ଶିକ୍ଷା ଦିଆହେଉଛି, ଯେଉଁଟା ଆଧ୍ୟାତ୍ମିକ ଅନୁଷ୍ଠାନ ଶିକ୍ଷା ମିଳୁଛି, ତେଣୁ ସେ ଯେଉଁ ଭଗବାନଙ୍କର ମହାବାକ୍ୟ ଆମକୁ ଡେଲି ଡେଲି ସ୍ପିରିଚୁଆଲ ନଲେଜ୍ ବା ସ୍ପିରିଚୁଆଲ କ୍ଲାସ୍ ମାଧ୍ୟମରେ ଆମେ ତାକୁ ରିସିଭ୍ କରୁଛୁ, ସେଥିରେ ମଧ୍ୟ କୁହାହେଇଛି କି ଏଭଳି ପ୍ରକାର ବର୍ତ୍ତମାନ ଏବେ ଗୋଟେ କୁହାହେଲା, ଏଇଟା ସାମାନ୍ୟ ଟ୍ରେଲର ଚାଲିଛି, କିନ୍ତୁ ଆଗକୁ ବହୁତ ବଡ଼ ଭୟଙ୍କର ସିଚୁଏସନ୍କୁ ସାମ୍ନା କରିବାକୁ ପଡ଼ିବ। ତେଣୁ ତୁମକୁ ସେଇ ସିଚୁଏସନ୍କୁ ସାମ୍ନା କରିବା ପାଇଁ ତୁମେ ସେଇ ପରମାତ୍ମାଙ୍କ ସହିତ ବୁଦ୍ଧି ଯୋଗ ରଖି ନିଜ ସ୍ଥିତିକୁ ସ୍ୱସ୍ଥିତିରେ ରହିବ, ଆଉ ପରିସ୍ଥିତି ଉପରେ ତୁମେ ବିଜୟ ପ୍ରାପ୍ତ କରିବ। ସେଥିପାଇଁ
କ'ଣ ଦରକାର ନା ସାକ୍ଷୀଦ୍ରଷ୍ଟା ସ୍ଥିତି ଆଉ ସ୍ପିରିଚୁଆଲ୍ ନଲେଜ୍ ଆଉ ମେଡ଼ିଟେସନ୍ ଯେଉଁଟାକି ଇନର୍ ପାୱାର୍କୁ ବଢ଼ାଇବ। ମୁଁ ଏ ନିକଟ କଥା କହୁଛି, ଜଣେ ଡକ୍ଟର୍ ମୁଁ ନିଜେ ସେଠି ପ୍ରେଜେଣ୍ଟ ଅଛି, ଆମ ଗାଁର ଜଣେ ପେସେଣ୍ଟ ଯାଇଛି, ତାଙ୍କୁ ମୁଁ ସାଙ୍ଗରେ ନେଇଯାଇଛି, ତାଙ୍କର ପୁଅର ଦେହ ଖରାପ ଅଛି, ସେ ଡକ୍ଟର ଗୋଟିଏ ମେଡ଼ିସିନ୍ ଲେଖିଛନ୍ତି ପ୍ରେସ୍କ୍ରିପ୍ସନ୍ରେ, ସେକେଣ୍ଡ ମେଡ଼ିସିନ୍ ଲେଖିଲା ବେଳକୁ ସେ ସାଙ୍ଗେ ସାଙ୍ଗେ ଏମିତି ଟିକେ ଢୋଳେଇ ପଡ଼ିଲେ, ତାଙ୍କର ଡେଥ୍ ହେଇଗଲା ପୁରା ଅଚାନକ ଅଚାନକ। ସେ କ୍ଷେତ୍ରରେ କ'ଣ, ସେ କ୍ଷେତ୍ରରେ ଆପଣ କ'ଣ କହିବେ? ଏଇଭଳି ପ୍ରକାର ଅଚାନକ ମୃତ୍ୟୁ ଆସିବ, ସେ କ୍ଷେତ୍ରରେ ତାଙ୍କର ସ୍ତ୍ରୀ ପିଲା ଛୁଆ ଏତେ ମ୍ରିୟମାଣ ହେଲେ ବାସ୍ତବିକ ହେବା କଥା, ସେ ସମୟରେ ବାଲାନ୍ସ କରିବା ବହୁତ କଷ୍ଟ। ତେଣୁ ଏଭଳି ମୃତ୍ୟୁ ଯେଉଁ ଅଚାନକ ଆକସ୍ମିକ ମୃତ୍ୟୁ ସାଙ୍ଗେ ସାଙ୍ଗେ ସାମ୍ନାରେ ହେଲା, ତେଣୁ ଏଭଳି ପ୍ରକାର ସେଠି ଗୋଟେ ବାତାବରଣ ଖେଳିଗଲା, ଶୋକାକୁଳ ପରିବେଶ ଖେଳିଗଲା, ଯାହାଫଳରେ କି ଆପଣ ମଧ୍ୟ ସେ ଶୋକାକୁଳ ପରିବେଶ ଭିତରେ ଆପଣ ମଧ୍ୟ ନିଶ୍ଚିତ ଭାବରେ ଧୈର୍ଯ୍ୟହରା ହୋଇପଡ଼ିବେ, ଆପଣଙ୍କ ସ୍ଥିତି ବିଚ୍ୟୁତ ହୋଇଯିବ। କିନ୍ତୁ ସେ କ୍ଷେତ୍ରରେ ସ୍ପିରିଚୁଆଲ୍ ନଲେଜ୍ କହୁଛି ନା, ତାକୁ ସାମ୍ନା କରିବା ପାଇଁ ଇଏ ହେଉଛି, ଏଇଟା ପୂର୍ବ ନିର୍ଦ୍ଧାରିତ, ଯେଉଁଟାକି ଆମର ଗୋଟେ ଡ୍ରାମା ନଲେଜ୍ ଦିଆଯାଉଛି, ଯାହା କିଛି ହେଉଛି ଏଇଟା ପୂର୍ବ ନିର୍ଦ୍ଧାରିତ। ଆଉ ପ୍ରତ୍ୟେକ ଆକ୍ଟର ନିଜର ଆକ୍ଟିଂ ବା ନିଜର ଯେଉଁ ପାର୍ଟ ପ୍ଲେ କରୁଛନ୍ତି ସେ ଆକୁରେଟ୍ କରୁଛନ୍ତି, କାହାର କିଛି ଦୋଷ ନାହିଁ। ତାମାନେ ଯେଉଁମାନେ କ୍ରାଇମ୍ ବି କରୁଛନ୍ତି ସେମାନେ ଆକୁରେଟ୍, କ୍ରାଇମ୍ ଯେଉଁମାନେ କରୁଛନ୍ତି ତାଙ୍କର ବି ଏଠି ପାର୍ଟ ଅଛି, ତା ମାନେ ନୁହେଁ ଆମେ କ୍ରାଇମ୍ କି ସପୋର୍ଟ କରିବା, ଆମ ସ୍ଥିତିକି ବଜାୟ ରଖିବା ପାଇଁ। ତେଣୁ ସେ କ୍ରାଇମ୍ ଯିଏ କରୁଛନ୍ତି ସେଠି ଆମେ ତାଙ୍କୁ କ'ଣ ସପୋର୍ଟ ଦେବାନି, ଆମେ କହିବା ତ ସିଏ କ୍ରାଇମ୍ ତାର ତ ସେ କରୁଛି ମାନେ ତାକୁ ଆମେ ସହଯୋଗ କରିବା, କଥା ସେଇଆ ନୁହେଁ। ନିଜର ଇନର ପାୱାରକୁ ବଢ଼ାଇବା ପାଇଁ, ନିଜର ସ୍ଥିତିକୁ ମଜବୁତ କରିବା ପାଇଁ, ଯେଉଁଟାକି ସାକ୍ଷୀଦ୍ରଷ୍ଟା ସ୍ଥିତି କୁହାଯାଇଛି। କିନ୍ତୁ ପ୍ରତ୍ୟେକ ଗୋଟିଏ ଦେଖନ୍ତୁ ଭିଲିଆନ୍ ଗୋଟେ ଡ୍ରାମା ହେଉଛି, ତେଣୁ ଡ୍ରାମାରେ କେତେ ଦର୍ଶକ ସବୁ ବସିଛନ୍ତି, ତେଣୁ କେତେଜଣ ଦର୍ଶକ ଦେଖିବେ ଗୋଟେ ଭିଲିଆନ୍ ଜଣେ ସାଧାରଣ ବ୍ୟକ୍ତି ଉପରେ ଆଟାକ୍ କରୁଛି, ତାକୁ ବହୁତ କଷ୍ଟ ଦେଉଛି, କେତେଜଣ ସ୍ଥିର ଭାବରେ ବସିଛନ୍ତି, ଆଉ କେତେଜଣ ଇମୋସନାଲ୍ ହେଇକି ଆଖିରୁ ଧାରାଧାର ଲୁହ ବୋହୁଛନ୍ତି, ଆଉ କେତେଜଣ ତାଳି ମାରୁଛନ୍ତି, ଏନକରେଜ୍ କରୁଛନ୍ତି, ବାଡ଼ା ବାଡ଼ା ଆହୁରି ବାଡ଼ା, ଇଏ ବିଭର୍ଷଣ ଆସୁଛି। ତା'ମାନେ ଏଠି ତିନିଟା ଷ୍ଟେଜ୍ ଯେଉଁ ଆମେ ଦେଖିଲେ ବର୍ଣ୍ଣନା କଲେ କି କ'ଣ, ଜଣେ ଇମୋସନାଲ୍ ହେଇଯାଉଛି, ସେ କ'ଣ ଭାବୁଛି, ସେ ଭାବୁନି ଏଇଟା ଗୋଟେ ଆର୍ଟିଫିସିଆଲ୍ ଡ୍ରାମା ଚାଲିଛି, ସେ ରିଏଲି ଭାବି ନେଇକି ସେ କାନ୍ଦି ପକାଉଛି। ଆଉ ଜଣେ କ'ଣ କରୁଛି, ପୁରା ସ୍ଥିର ଭାବରେ ଦେଖୁଛି, ସେ ଭାବୁଛି ଏଇଟା ତ ଆର୍ଟିଫିସିଆଲ୍, ଏଇଟା ଡ୍ରାମା, ଇଏ କିନ୍ତୁ ଆକୁରେଟ୍ ତା ପାର୍ଟ ପ୍ଲେ କରୁଛି କିଏ, ଭିଲିଆନ୍, ଯାହାଫଳରେ କି ଦର୍ଶକଙ୍କୁ ସେ ଦର୍ଶକ ସମାଜରେ ସେ ଆଦୃତ ହେଇପାରୁଛି, ଦର୍ଶକ ତାକୁ ବହୁତ ଭାବରେ ଏନକରେଜ୍ କରୁଛନ୍ତି, ଭଲ ଭଲ ବି ପାଉଛନ୍ତି, ଏ ଡ୍ରାମାଟା ବହୁତ ସରସ ସୁନ୍ଦର ହେଉଛି ଭିଲିଆନ୍ ପାଇଁ, କେତେକ ବ୍ୟକ୍ତି କହୁଛନ୍ତି। ଆଉ କେତେଜଣ ତାଳି ମାରୁଛନ୍ତି, ସାବାସ କରୁଛନ୍ତି ତାକୁ, ମାନେ ଏଇଟା ଭଲ ଲାଗୁଛି, ଏଇଟା ବହୁତ ତ ଭଲ ଲାଗୁଛି, ତେଣୁ ତମ ପ୍ରଧାନ ବ୍ୟକ୍ତି ଯିଏ ସିଏ ତାକୁ ରିସିଭ୍ କରୁଛି, ତେଣୁ ସମାଜରେ ଏଇ କାଟାଗୋରିରେ ସବୁ ଚାଲିଛି। ତେଣୁ ଆମର କହିବାର କଥା, ଏଇ ଯେଉଁ ଡ୍ରାମା ଚାଲିଛି, ଯେଉଁ କହିଲେ କହିଲେ ଜଣେ କ୍ରାଇମ୍ କରୁଛି ଆଉ ସେଇଟା କ'ଣ ଠିକ୍ କରୁଛି, ବାସ୍ତବରେ ଆମକୁ ବୁଝିବାକୁ ପଡ଼ିବ ସେ ଯେଉଁ କ୍ରାଇମ୍ କରୁଛି ତା ପାର୍ଟଟା ସେଇଆ। କିନ୍ତୁ ଭଗବାନ ଯେତେବେଳେ ଡ୍ରାମାଟା ରଚନା କରିଛନ୍ତି, ଜଣେ ରାଇଟର ସେ ଯେତେବେଳେ ଲେଖୁଛି, ଯଦି ସେଥିରେ ଭିଲିଆନ୍ ନ ରହିବ, ଯଦି ହିରୋ ହିରୋଇନ୍ ନ ରହିବେ, ଟ୍ରାଜେଡ଼ିଆନ୍ ନ ରହିବେ, କମେଡ଼ିଆନ୍ ନ ରହିବେ, ସେ ଡ୍ରାମାଟା କେବେ ସୁନ୍ଦର ହେବ। ତେଣୁ ଜଣେ ଭିଲିଆନ୍ ତା ପାର୍ଟ କରୁଛି ମାନେ ସେ ଆକୁରେଟ୍ ପ୍ଲେ କରୁଛି, ତେଣୁ ଆମକୁ ଆମେ ତାକୁ ଭାବିବା ଏଇଟା ଆର୍ଟିଫିସିଆଲ୍, ଇଏ ନଟ୍ ରିଏଲ୍, ଆମେ ସେଇ ସ୍ଥିତିଟା ଦେଖିବା, ଇଏ କେତେ ଇଏ କ'ଣ ପରମାନେଣ୍ଟ, ଇଏ ତ ଚେଞ୍ଜ ହେବ ନା, ଇଏ ଭିଲିଆନ୍ ବି ମରିବ, ଅତିଟା ହେଲେ ଇତିଟା ହେବ, ତେଣୁ ଆମର ସେ କ୍ଷେତ୍ରରେ କ'ଣ କରିବାର ଅଛି, ଆମର ସାକ୍ଷୀଦ୍ରଷ୍ଟା ସ୍ଥିତିରେ ରହିବାର ଅଛି, ଆମକୁ ନେବାର ଅଛି ଏଇଟା ଆର୍ଟିଫିସିଆଲ୍, ଏଇଟା ରିଏଲି ନୁହେଁ, ସିଏ ଭିଲିଆନ୍ ତା ପାର୍ଟ ପ୍ଲେ କରୁଛି, ହିରୋ ବି ତା ପାର୍ଟ ପ୍ଲେ କରୁଛି, ସମସ୍ତେ ସମସ୍ତଙ୍କ ପାର୍ଟ ପ୍ଲେ କରୁଛନ୍ତି, ଇଏ ହେଉଛି ସାକ୍ଷୀଦ୍ରଷ୍ଟା ସ୍ଥିତି। ନିଜ ସ୍ଥିତିକୁ ଯେଉଁ ଅନ୍ତିମ ସମୟରେ ଯେଉଁ ପେପର ଆସିବ ତାକୁ ସାମ୍ନା କରିବାର ଇଏ ହେଉଛି ଗୋଟେ ମାଧ୍ୟମ। ଆଚ୍ଛା, ତେଣୁ ଆମେ ଯଦି କିଛି ବି ଦୁନିଆରେ କିଛି ବି ଖରାପ ଜିନିଷ ଘଟୁଛି, ସାଙ୍ଗେ ସାଙ୍ଗେ ଲୋକଙ୍କର ଆଙ୍ଗୁଳି ଯାଉଛି ଭଗବାନ ଏମିତି କାହିଁକି କଲେ, ଆକ୍ଚୁଆଲି ତାହେଲେ ଏଇଟା ଭଗବାନ ହିଁ କରୁନାହାନ୍ତି। ନା, ଏଇଟା ଶୁଣନ୍ତୁ, ଭଗବାନ ଯିଏ ଯେଉଁଟାକି ଆମେ କହୁଛେ, ଭଗବାନ ଯିଏ ସର୍ବୋଚ୍ଚ ସର୍ବମାନ୍ୟ ସର୍ବଜ୍ଞ ସର୍ବଶ୍ରେଷ୍ଠ,
ଭଗବାନଙ୍କ ସହିତ ଆମର ସମ୍ପର୍କ କ'ଣ? ଭଗବାନଙ୍କ ସହିତ, ଭଗବାନଙ୍କ ସହିତ ଆମର ପିତାପୁତ୍ରର ସମ୍ପର୍କ, ଯେକୌଣସି ସମ୍ବନ୍ଧ ଆପଣ ରଖିପାରନ୍ତି, ସବୁ ସର୍ବସମ୍ବନ୍ଧ ଭଗବାନଙ୍କ ଆଗରେ ପୂର୍ବରୁ ଗୋଟେ ଲାଗିଛି କଲ୍ୟାଣକାରୀ, ମଙ୍ଗଳମୟ, ପୁରୁଷୋତ୍ତମ ହେଲା। ତେଣୁ ଭଗବାନ କେବେ ଅକଲ୍ୟାଣ କରନ୍ତି ନାହିଁ। ସପୋଜ୍ ଦେଖନ୍ତୁ, ଆପଣଙ୍କ ପରିବାରରେ ଆପଣଙ୍କର ବାପା, ଆପଣ ଭାଇ ଭଉଣୀ ପାଞ୍ଚ ଜଣ ଅଛନ୍ତି। ଗୋଟେ ଭାଇ ଇଞ୍ଜିନିୟର ହେଇଯାଉଛି, ଗୋଟେ ଭାଇ ଡାକ୍ତର ହେଇଯାଉଛି, ଆଉ ଗୋଟେ ମୂର୍ଖ ହେଉଛି କ୍ରାଇମ୍ କରୁଛି। ଏ କ୍ଷେତ୍ରରେ ବାପାର କ'ଣ ଦୋଷ? ବାପା ବି କ'ଣ କରିବ? ବାପା କ'ଣ ତାକୁ କହିଲା କ୍ରାଇମ୍ କରି କରିବ? ଏବେ ଆଉ ଦୁଇଟା ପୁଅକୁ କ'ଣ କହିଲା ତୁମକୁ ଡାକ୍ତର ହେଇଯା, ତୁ ଇଞ୍ଜିନିୟର ହେଇଯା? ତେଣୁ ଭଗବାନ ହେଲେ କଲ୍ୟାଣକାରୀ, ମଙ୍ଗଳମୟ, ସିଏ କେବେ କାହାର ଅକଲ୍ୟାଣ କରନ୍ତି ନାହିଁ। ତେଣୁ ସିଏ ତାଙ୍କ କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତି। କିନ୍ତୁ ଆମେ ଯଦି ଆମର ବାପା ମାଆଙ୍କର କଥାରେ ନ ଚାଲିଲେ, ବାପା ମାଆଙ୍କ ନିର୍ଦ୍ଦେଶ ନ ମାନିଲେ, ସିଏ ଆମ ପାଇଁ ପଇସା ଖର୍ଚ୍ଚ କଲେ, ସ୍କୁଲ ପଠାଇଲେ, କଲେଜ ପଠାଇଲେ, ଆମେ ଯାଇ ସେ ପଇସା କଲେଜକୁ ନ ଯାଇ ଆମେ ସମୟ ସେ ସିନେମା ଦେଖିବା କି କୃଷକରେ ପଢ଼ିବା, ଏସବୁ କ୍ଷେତ୍ରରେ ଆମର ସମୟକୁ ୱେଷ୍ଟ କଲେ, ପାଠ ପଢ଼ିଲେନି, ରେଜଲ୍ଟ ଆମର ଫେଲ୍ ଆସିଲା। ତେଣୁ ବାପାଙ୍କର ଏଠି ଦୋଷ କ'ଣ? ସେଇ ଦୁଇଟା ପୁଅ ତ ସେଇ ଠିକ୍ ତାଙ୍କୁ ସେତିକି ସହଯୋଗ କରିଛନ୍ତି, ସିଏ ତ ଡାକ୍ତର ଇଞ୍ଜିନିୟର ହେଇଗଲେ। ତେଣୁ ଭଗବାନ ଆମର ହେଉଛନ୍ତି ପିତା, ସିଏ କେବେ ସନ୍ତାନମାନଙ୍କର ଅମଙ୍ଗଳ କରିପାରିବେ ନାହିଁ, ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, ସେ କଲ୍ୟାଣ କରନ୍ତି। ଯେତେବେଳେ ଯେଉଁଟା ଗୋଟେ ଆମର କଥା ଅଛି ଭାଗବତରେ, ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ଯେଉଁ ପୁତ୍ର ସୁଖୀ ହୁଏ କୁଳପାଳ ରଖି। ପିତାମାତାଙ୍କ ସୁକଲ୍ୟାଣ ହେବ କାହା ପରେ? ଦେଖନ୍ତୁ, ଗୋଟେ ବାପାର ତିନିଟା ପୁଅ, ଗୋଟିଏ ପୁଅ ରୋଜ କ'ଣ କରୁଛି, ରାତି ପାଇଲେ ବାପା ମାଆଙ୍କୁ ମୁଣ୍ଡିଆ ମାରୁଛି, ସାଷ୍ଟାଙ୍ଗେ ପ୍ରଣିପାତ କରୁଛି, କରିକି ଚାଲିଯାଉଛି। ଆଉ ଗୋଟେ ପୁଅ କ'ଣ କରୁଛି, ବାପା ଯଦି କହିବେ ଆରେ ପୁଅରେ ଆଜି ଟିକେ ଗଲୁ ଟିକେ ମାର୍କେଟରୁ ଏ ଜିନିଷଟା ନେଇ ଆସିବୁ, ଆମ ଆଜି ଆମ ପାଇଁ ଦରକାର ସମସ୍ତଙ୍କ ପାଇଁ, ସେ ବେଖାତିର କରୁଛି, ତା'ର ବ୍ୟାଟ୍ ଧରିଲା, ବଲ୍ ଧରିଲା, ତା'ର ଖାଇଦେଲା, ତା'ର ଚାଲିଲା, କ୍ରିକେଟ୍ ଖେଳିଲା। ତୃତୀୟ ପୁତ୍ରକୁ ଯେତେବେଳେ ବାପା କହୁଛି, ପୁଅରେ ଆଉ ଏ ଜିନିଷଟି ତୁ କରିଦେ, ଯାହା ଜିନିଷଟି ନେଇ ଆସିବୁ, ତା'ପରେ ତୋର ପାଠ ପଢ଼ିବୁ। ହଁ ବାପା, ଆଜ୍ଞା, କହିକି ତାର ବ୍ୟାଗ୍ଟି ଧରିଲା, ତାର ଗଲା ପରିବା ଆଣିଲା କି ଯାହା ବାପା କହିଥିଲେ ଆଣିଲା, ତାପରେ ତାକୁ ଯାହା ବାପା ନିର୍ଦ୍ଦେଶ ଦେଲେ ସେ କଲା। ଏଇଠି କୁହନ୍ତୁ, ବାପା କେଉଁ ପୁଅ ଉପରେ ସୁକଲ୍ୟାଣ କରିବେ, କେଉଁ ପୁଅକୁ ବେଶୀ ଭଲ ପାଇବେ? ନିହାତି ଯିଏ ତୃତୀୟ ପୁତ୍ର। ତେଣୁ ପିତାମାତା ସୁକଲ୍ୟାଣ ପୁତ୍ର ହୁଏ, ସେଇ ପୁତ୍ର ନିଶ୍ଚିତ ଭାବରେ ସୁଖୀ ହେବ। ତେଣୁ ଯିଏ ପିତାମାତାଙ୍କ କଥା ମାନିବ, ଆଜି କ'ଣ କରୁଛନ୍ତି ଦେଖ। ହଁ, ଆଜି ସମାଜରେ କ'ଣ ଦେଖାଯାଇଛି ନା, ରାତି ପାଇଲେ ଆମେ କ'ଣ କରୁଛେ, ବ୍ୟସ୍ତ, ଟେନସନ୍, ମାନେ ପୁରା ସବୁ ବ୍ୟସ୍ତ ବିବ୍ରତ, ନିଜ ମାନସିକ ସ୍ଥିତି ତ ହରେଇ ବସିଛନ୍ତି, ଯଦ୍ୱାରା କି ଡାଇବେଟିସ୍ ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି। ତେଣୁ କେମିତି ଟିକେ ଆମର ଯେଉଁଟା ଟ୍ରାଡ଼ିସନ୍ ଅଛି ଭକ୍ତି ଯୋଗ କର୍ମ, ଟିକେ ଅଫିସ୍ ଯିବା ପୂର୍ବରୁ କି କିଛି କାର୍ଯ୍ୟ କରିବା ପୂର୍ବରୁ ଆମେ ଠାକୁର ପୂଜା କରିଦେବା, ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦେବା, ଏଗୁଡ଼ା ଟ୍ରାଡ଼ିସନ୍ ହିସାବରେ ବା ଚିରାଚରିତ ପ୍ରଥା ଅନୁସାରେ ଆମେ ନେଉଛେ। ତେଣୁ ରାତି ପାଇଲେ କ'ଣ କରିବା, ଟିକେ ଭଗବାନଙ୍କୁ ମୁଣ୍ଡିଆ ମାରିଦେଲେ, କିନ୍ତୁ ବୁଦ୍ଧି ଭଗବାନଙ୍କ ଠାରେ ନଥିବ, ବୁଦ୍ଧି ଆଉ କେଉଁଠି ଥିବ, ମୁଁ ଅଫିସ୍କି ଯିବି, ଏସବୁ କାମ ବାକି ଅଛି, ସେ ଲୋକ ଅପେକ୍ଷା କରିଦେବ, ତା'ଠୁ ଏତେ ପଇସା ଆଣିବି, ତା କାମଟା କରିଦେଲେ ସେ ଏତିକି ପଇସା ଦେବ, ଇଏ କଥା ଭିତରେ ମୁଁ ଠିକ୍ ସମୟରେ ନ ପହଞ୍ଚିଲେ ସେ ଲୋକଟି ପଳାଇବ। ତେଣୁ ଏସବୁ କଥା ଭିତରେ ତା ମୁଣ୍ଡରେ ଥିଲା ଭିତରେ ସେ ଖାଲି ଗୋଟେ ଚିରାଚରିତ ପ୍ରଥା ଅନୁସାରେ ଫଟୋଟି ରଖିଛି, ତା ଦେହରେ ମୁଣ୍ଡିଆ ମାରିଦେଲା, ପାଣି ଟିକେ ପକେଇଦେଲା, ଫୁଲ ଟିକେ ଦେଇଦେଲା, ତାଳି ଟିକେ ମାରିଦେଇ ଚାଲିଗଲା। ଏଥିରେ କେବେ ଭଗବାନ ସନ୍ତୁଷ୍ଟ ହେବେ ତାପରେ? ନାଇଁ ନାଇଁ। ତ ଭାଇ, ଆଜି ସମୟ ତ ହେଇଯାଇଛି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ଓମ୍ ଶାନ୍ତି। ତ ଦର୍ଶକ ବନ୍ଧୁ, ଯେମିତି ଆମେ ସେ କରୋନା ମହାମାରୀ ହେଉ କି ଆଗକୁ କିଛି ବି ପରିସ୍ଥିତି ଆସୁ, ତ ତାକୁ ସମ୍ମୁଖୀନ କରିବା ପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ଶିଖିବା ପାଇଁ ଆପଣମାନେ ଆପଣଙ୍କର ନିକଟସ୍ଥ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ରହୁଛୁ ଆଜି ପାଇଁ ଏତିକି। ଓମ୍ ଶାନ୍ତି।